2020 ଟିମ୍ର ଅଧିନାୟକ ପଦରୁ କୋହଲିଙ୍କ ଇସ୍ତଫା ଖେଳପ୍ରେମୀ ଆଶ୍ଚର୍ଯ୍ୟ ହୋଇଛନ୍ତି, କିନ୍ତୁ ଏଥିପାଇଁ ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହୋଇସାରିଥିଲା। କାର୍ଯ୍ୟଚାପର କାରଣ କହି ବିଶ୍ୱକପ୍ ପରେ 2020 କ୍ୟାପ୍ଟେନ୍ସିପ୍ ଛାଡ଼ିବାକୁ ଘୋଷଣା କରିଛନ୍ତି ବିରାଟ କୋହଲି, କିନ୍ତୁ ୱାର୍ଲ୍ଡ ଟେଷ୍ଟ ଚାମ୍ପିଅନ୍ସିପ୍ ଫାଇନାଲ୍ ପରେ ତାଙ୍କର ଖରାପ ପ୍ରଦର୍ଶନକୁ ନେଇ କୋହଲି 2020 ଅଧିନାୟକ ପଦ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। 2020 ବିଶ୍ୱକପ୍ ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ UAE ଓ ଓମାନରେ ହେବ। କ୍ରିକ୍ବଜ୍ ରିପୋର୍ଟ ଅନୁସାରେ ନୂଆ ଚୟନକର୍ତ୍ତା ଏବଂ କୋଚିଂରେ ପରିବର୍ତ୍ତନ ଯୋଗୁଁ ବିରାଟ କୋହଲିଙ୍କ ପାଇଁ ଆହ୍ୱାନ ବଢ଼ିଥିଲା। ଚଳିତ ବର୍ଷ ଫେବୃଆରୀ ମାର୍ଚ୍ଚରେ ଇଂଲଣ୍ଡ ବିପକ୍ଷ ଦିନିକିଆ ଟିମ୍ରେ ଧାୱନଙ୍କୁ ସାମିଲ କରିବା ପାଇଁ କୋହଲି ବହୁ କସରତ କରିଥିଲେ। ସିଲେକ୍ସର ଶିଖର ଧାୱନଙ୍କ ସ୍ଥାନରେ ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବା ଓପନରଙ୍କୁ ଟିମ୍ରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଲଘୁଚାପ ଜନିତ ପ୍ରବଳ ବର୍ଷା ଫଳରେ ରାଜ୍ୟ ସରକାର 4ଟି ଜିଲ୍ଲା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଥିବା ବେଳେ ଆଜି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରି ନଦୀକୂଳରେ ଅବସ୍ଥିତ ନଦୀ ଓ ବନ୍ଧ ବୁଲି ଦେଖିବା ସହିତ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ କରିଥିବାର ଦେଖିବାକୁ ମିଳିଛି। ଏହି ଗସ୍ତ ସମୟରେ ଜଳସମ୍ପଦ ବିଭାଗ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଆନ୍ତର୍ଜାତୀୟ କ୍ରିକେଟ୍ ଜଗତରେ ଆଜି ପାକିସ୍ତାନ ଏକ ଅତି ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହୋଇଛି। ପାକିସ୍ତାନ ଗସ୍ତରେ ଥିବା ନ୍ୟୁଜିଲାଣ୍ଡ କ୍ରିକେଟ୍ ଦଳ ମ୍ୟାଚ୍ ଆରମ୍ଭ ହେବାର ଅଳ୍ପ କିଛି ସମୟ ପୂର୍ବରୁ ହିଁ ଗସ୍ତ ବାତିଲ କରି ଫେରିଯିବାକୁ ନିଷ୍ପତ୍ତି ନେଇଛି। ମିଳିଥିବା ସୂଚନା ଅନୁସାରେ 3ଟି ଦିନିକିଆ ଓ 5ଟି 2020 ଖେଳିବାକୁ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଆସିଥିଲା। ଆଜି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ପ୍ରଥମ ଦିନିକିଆ ଖେଳାଯିବାକୁ ଥିଲା, କିନ୍ତୁ ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ହିଁ ଗସ୍ତ ବାତିଲ କରି ଫେରିଯିବାକୁ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ କ୍ରିକେଟ୍ ଦଳ। ସୁରକ୍ଷା କାରଣରୁ ନ୍ୟୁଜିଲାଣ୍ଡ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏପରିକି ଏହି ଗସ୍ତ କାର୍ଯ୍ୟକ୍ରମକୁ ବଞ୍ଚାଇବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାଁ ନିଜେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆଡନ୍ଙ୍କ ସହ ଫୋନ୍ରେ କଥା ହୋଇ ବି ନିରାଶ ହୋଇଥିଲେ। ଆଜି ହେଉଛି ବିଶ୍ୱକର୍ମା ମହାପ୍ରଭୁଙ୍କର ପୂଜା, ଏଥିସହିତ ବଡ଼ ଏକାଦଶୀ ଓ ଶ୍ରୀ ବାମନ ଜନ୍ମ। ପ୍ରତିବର୍ଷ କନ୍ୟା ସଂକ୍ରାନ୍ତିରେ ଏହି ପୂଜା ରୀତିନୀତି ଅନୁସାରେ ହୋଇଥାଏ। ପୁରପଲ୍ଲୀଠାରୁ ନେଇ ବଡ଼ ବଡ଼ ସହରରେ ଓ ଶିଳ୍ପ ଅନୁଷ୍ଠାନମାନଙ୍କରେ ଏହି ପୂଜା ଆଡ଼ମ୍ବର ସହିତ କରାଯାଏ। ବ୍ରହ୍ମପୁର ଉପକଣ୍ଠ କାଣ୍ଠମାଣ୍ଡୁ ଛକଠାରେ ଥିବା ମହୁରୀ ରାଜାଙ୍କ ପ୍ରତିଷ୍ଠିତ ଶ୍ରୀ ବିଶ୍ୱକର୍ମା ମନ୍ଦିରରେ କୋଭିଡ୍ ନିୟମକୁ ମାନି ମନ୍ଦିର କମିଟି ମହାରଣା ସମାଜ ଓ ପୂଜାରୀଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ରୀତିନୀତି ଅନୁସାରେ କରାଯାଇଛି। ଦୀର୍ଘ ଦେଢ଼ ବର୍ଷ ହେବ କରୋନା ମହାମାରୀ ଯୋଗୁଁ ମନ୍ଦିର ପ୍ରଶାସନ ଓ ନିର୍ଦ୍ଦେଶ ଅନୁସାରେ ମନ୍ଦିର ବନ୍ଦ କରାଯାଇଥିଲା। ବର୍ତ୍ତମାନ କରୋନା ନିୟନ୍ତ୍ରଣକୁ ଆସିବା ପରେ ମନ୍ଦିର ଖୋଲାଯାଇଛି ଏବଂ ପୂଜାବିଧି ଚାଲୁଛି। ମନ୍ଦିର କମିଟି କହିବା ଅନୁସାରେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କିମ୍ବା ସହଯୋଗ ମନ୍ଦିରକୁ ଏପର୍ଯ୍ୟନ୍ତ ମିଳିନାହିଁ, ଏଣୁ ଗଞ୍ଜାମ ଜିଲ୍ଲା ମରଣା ସମାଜ ସଂଘ ମନ୍ଦିର କମିଟି ସରକାରଙ୍କର ସହଯୋଗ କାମନା କରୁଛନ୍ତି। ଏହି ପୂଜାରେ ହୋମପାଠ ସହିତ ନାମ ସଂକୀର୍ତ୍ତନ ଓ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଜଣେ ସାବାଳିକାଙ୍କର ନିଜ ଜୀବନସାଥୀ ଚୟନ କରିବାର ଅଧିକାର ଅଛି। ଉଭୟ ଜୀବନସାଥୀ ଅଲଗା ଧର୍ମର ହୋଇଥିଲେ ବି ସେମାନଙ୍କୁ ବିରୋଧ କରିବାର ଅଧିକାର କାହାରି ବି ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ଧର୍ମ ନିର୍ବିଶେଷରେ ଜଣେ ସାବାଳିକା ନିଜ ପସନ୍ଦର ଜୀବନସାଥୀ ବାଛିବା ପାଇଁ ଅଧିକାର ପାଇଛନ୍ତି। ଏପରି ଦମ୍ପତିଙ୍କ ବିବାହ ସମ୍ପର୍କକୁ ବିରୋଧ କରିବାର କାହାର ଅଧିକାର ନାହିଁ। ଏହା ସହିତ ଅଦାଲତ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ହସ୍ତକ୍ଷେପ କରିବାକୁ ବାରଣ କରିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସେମାନଙ୍କ ପିତାମାତା ମଧ୍ୟ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ଏମ୍କେ ଗୁପ୍ତା ଏବଂ ଜଷ୍ଟିସ୍ ଦୀପକ ବର୍ମାଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଘରେ ପଶି ଗୁଳି କରି ବ୍ୟବସାୟୀଙ୍କୁ ହତ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରେବିଙ୍ଗ ଗ୍ରାମରେ ଗୁରୁବାର ରାତି 8 ସମୟରେ ନବଘନ ସାହୁ ନାମକ ଜଣେ ବ୍ୟବସାୟୀଙ୍କ ଘରେ ପଶି ଗୁଳି କରି ହତ୍ୟା ହୋଇଥିବା ଖବର ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓଡ଼ିଶା ଘରେ ରହୁଥିବା ଭୀମ ବେହେରା ନାମକ ଜଣେ ଯୁବକ ହଠାତ୍ ଘର ଭିତରେ ପଶି ଏକ ଦେଶୀ ବନ୍ଧୁକରେ ନବଘନ ଛାତିକୁ ଗୁଳି କରି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଥିଲା। ତେବେ ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ନବଘନକୁ ସାଙ୍ଗେ ସାଙ୍ଗେ ବାଲିଗୁଡ଼ା ମେଡିକାଲକୁ ଅଣାଯାଇଥିଲା, ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାଲିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି GST ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରେ ଏହା ଅନୁଷ୍ଠିତ ହେଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ଏହି ବୈଠକ ଉପରେ ସମସ୍ତଙ୍କ ଆଖି ରହିଛି। ପେଟ୍ରୋଲ ଡିଜେଲକୁ GST ପରିସରଭୁକ୍ତ କରିବା ପ୍ରସ୍ତାବ ଉପରେ ଏହି ବୈଠକରେ ଆଲୋଚନା କରାଯିବ। ଏହି ପ୍ରସଙ୍ଗରେ କେନ୍ଦ୍ର ଓ କେତେକ ରାଜ୍ୟ ସରକାରଙ୍କ ମଧ୍ୟରେ ଅସହମତି ରହିଆସିଛି। ମାତ୍ର ତେଲ ଦର ବୃଦ୍ଧି ସାରା ଦେଶରେ ଜନଅସନ୍ତୋଷ ଦେଖାଦେଇଥିବାରୁ ରାଜ୍ୟ ସରକାରମାନେ ଚାପରେ ରହିଛନ୍ତି। ଦେଶରେ ଏବେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ଟପିଯାଇଛି। ଏକ ଆକଳନ ଅନୁସାରେ ଯଦି
ତେଲ ଜିଏସ୍ଟି ଅଧୀନକୁ ଆସେ ତେବେ ଦେଶରେ ପେଟ୍ରୋଲ ଲିଟର ପିଛା 75 ଓ ଡିଜେଲ 68-70 ଖସି ଆସିବ। ତେଲ ଦର ଛଡ଼ା ଏହି ବୈଠକରେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ବ୍ରହ୍ମପୁର ବଡ଼ବଜାର ଖଲାସୀ ସଂଘର ଏକ ବୈଠକ ହଳଦିଆପଦର ନିକଟସ୍ଥ ହୋଲସେଲ୍ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ସଂଗଠନର ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଶ୍ରମିକ ନେତା ତଥା ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଆନନ୍ଦ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରାଇଥିଲା। କରୋନା ସମୟରେ ଶ୍ରମିକମାନେ ରୋଗକୁ ଭୟ ନ କରି ଲୋକଙ୍କୁ ପରିବା ଯୋଗାଇବାରେ ଯେଉଁ ସହଯୋଗ କରିଥିଲେ ସେଥିପାଇଁ ଧନ୍ୟବାଦ ଦିଆଯାଇଥିଲା। ଏହାସହ ଖଲାସୀ ଶ୍ରମିକଙ୍କୁ ସରକାରୀ ସହାୟତା ଦାବି କରାଯିବା ଓ ବୀମାମୁକ୍ତ କରିବା, ଶ୍ରମିକ ପରିଚୟପତ୍ର ଦେବା ବିଷୟରେ ଆଲୋଚନା କରାଇଥିଲା। ଏଥିସହିତ ଆସନ୍ତା ବର୍ଷ ନୂତନ କର୍ମକର୍ତ୍ତା ମନୋନୀତ କରାଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଆଇନଜୀବୀ ପ୍ରୀତବାସ ପଣ୍ଡା, ଭୋକାଲି ସେଠୀ, ବସନ୍ତ ପାତ୍ର, ସୁରେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସିବିଆଇ ବିଲ୍ଡିଂର ବେସମେଣ୍ଟରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ବାହାର କରାଯାଇଛି। ଅଗ୍ନିଶମ ବିଭାଗର ଅନେକ ଗାଡ଼ି ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦିଲ୍ଲୀ ଲୋଧି ରୋଡ୍ ସ୍ଥିତ ସିଜିଓ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଶୁକ୍ରବାର ଅପରାହ୍ନ ପ୍ରାୟ 1:30 ସମୟରେ ବିଲ୍ଡିଂର ବେସମେଣ୍ଟରୁ ଧୂଆଁ ବାହାରୁଥିବା ନଜର ଆସିଥିଲା। କିଛି ସମୟ ପରେ ଭିତରୁ ନିଆଁ ହୁଳା ବାହାରୁଥିବା ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ଭିତରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ତୁରନ୍ତ ବିଲ୍ଡିଂ ଖାଲି କରିବାକୁ କୁହାଯାଇଥିଲା। ଗତରାତି ପ୍ରାୟ 10:00 ପରେ ବାରିପଦାର ମଧୁବନ ତଳସାହି ଏବଂ ଉପରସାହି, ସୁନାମହି ଓ ବାରୁଣୀ ଆଦି ଅଞ୍ଚଳରେ ଏକ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଲୋକେ ଭୟଭୀତ ହୋଇ ତୁରନ୍ତ ବନ ବିଭାଗ ଏବଂ ଟାଉନ ଥାନାରେ ଜଣାଇଥିଲେ। ହାତୀଟି ସହର ଭିତରେ ଏ ଗଳିରୁ ସେ ଗଳି ବୁଲୁଥିବା ବେଳେ କିଛି ଲୋକ ହାତୀ ଦେଖିବା ପାଇଁ ଦୌଡ଼ୁଥିବା ଏବଂ କିଛି ଲୋକ ଭୟଭୀତ ହୋଇ ଘରୁ ବାହାରି ନଥିଲେ। ହାତୀକୁ ଘଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ହାତୀ ମଧୁବନ ଅଞ୍ଚଳରେ ଗୋଟିଏ କଞ୍ଚା ଘର ସହ 2-3 ସ୍ଥାନରେ ଲୋକଙ୍କ ପାଚେରୀ ଭାଙ୍ଗି ଦେଇଥିଲା। ତେବେ ବିଳମ୍ବିତ ରାତିରେ ହାତୀଟି ଜଙ୍ଗଲକୁ ପଳାଇଥିଲା। ବିଜୁଳି କାଟି ହାତୀକୁ ଜଙ୍ଗଲ ମୁହାଁକୁ ଘୋଡ଼ାଇଥିଲେ ବନ ବିଭାଗ।